ପିଲାମାନେ ଆଜି ଆମେ ପଢ଼ିବା ଚଳନ। ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ ବା ଦେଖିଥିଲେ ଅନୁପାତ ଓ ସମାନୁପାତ। ଆଜି ଆମେ ଦେଖିବା ଚଳନ। ସୋ ସେଇ ଅନୁପାତ ଓ ସମାନୁପାତକୁ ବ୍ୟବହାର କରି ଆମେ କେମିତି ଆଗକୁ ବଢ଼ିପାରିବା ଆଉ ଏ ଚଳନ ବିଷୟରେ କିପରି ବୁଝିପାରିବା ତାହା ଆଜି ଆମେ ଦେଖିବା। ସୋ ଚଳନ ମାନେ ଇଂରାଜୀରେ ତାକୁ ଆମେ କହିଥାଉ ଭେରିଏସନ୍, ତା ପରିବର୍ତ୍ତନ। ତା ଅର୍ଥ ଆମେ ଗୋଟେ ଉଦାହରଣ ଦେଖିବା ଉଦାହରଣ ନେବା। ମନେକର ଗୋଟେ ଛୋଟ ପିଲା ଅଛି, ତା'ର ବୟସ ଅନୁସାରେ ସିଏ ଧୀରେ ଧୀରେ ବଢ଼ିବାରେ ଲାଗେ। ସେ ଛୋଟ ଥିଲାବେଳେ ତା'ର ଉଚ୍ଚତା ବହୁତ ଛୋଟ ଥାଏ, ଆଉ ଧୀରେ ଧୀରେ ଯେତେବେଳେ ବୟସ ତା'ର ବଢ଼େ ଆଉ ତା'ର ଉଚ୍ଚତା ବି ବଢ଼ିବାରେ ଲାଗେ। ତା ଅର୍ଥ ବୟସ ସହିତ ଉଚ୍ଚତାର ଏଇଠି ସାମଞ୍ଜସ୍ୟ ଅଛି। ସେହିଭଳି ଆପଣମାନେ ଦେଖିଥିବେ ଯେତେବେଳେ ସାଇକେଲ ଆମେ ଚଲାଇଥାଉ, ଆମେ ଯଦି ପେଡ଼ାଲ ଉପରେ ଜୋରରେ ଆମେ ଫୋର୍ସ ପ୍ରୟୋଗ କରିବା ବା ବଳ ପ୍ରୟୋଗ କରିବା ତାହେଲେ ସାଇକେଲର ଗତିଟି ବହୁତ ଜୋରରେ ବଢ଼ିଥାଏ। ସେ ବିଭିନ୍ନ ପ୍ରକାରର ଉଦାହରଣ ଅଛି, ଆମେ ଦୈନନ୍ଦିନ ଜୀବନରେ ସେଗୁଡ଼ାକ ମଧ୍ୟରେ ଆସୁଛେ। ସୋ ସେଗୁଡ଼ାକୁ ଆମେ ଜେନେରାଲି ଚଳନ କହିଥାଉ ବା ଭେରିଏସନ୍। ତା ଅର୍ଥ ଦୁଇଟି କିମ୍ବା ବିଭିନ୍ନ ରାଶିମାନଙ୍କର ଯଦି କିଛି ଆମ ସମ୍ବନ୍ଧରେ ପରିବର୍ତ୍ତନ ହୁଏ, ତା ଅର୍ଥ ଗୋଟାଏ ରାଶି ଚେଞ୍ଜ ହେଲେ ଯଦି ଅନ୍ୟ ରାଶିଟି ଚେଞ୍ଜ ହୁଏ ବା ଅନ୍ୟ ରାଶିମାନଙ୍କର ଚେଞ୍ଜ କିଛି ହୋଇଥାଏ, ତାହେଲେ ଆମେ କହିପାରିବା ଯେ ସେମାନେ ଚଳନରେ ଅଛନ୍ତି। ତା ଅର୍ଥ ସେମାନେ ହେଲେ ଚଳ ରାଶିମାନେ। ସୋ ଆମେ ଦେଖିବା ବିଭିନ୍ନ ପ୍ରକାର ଚଳନ ଅଛି। ସୋ ଚଳନ ହେଲା ବିଭିନ୍ନ ରାଶିମାନଙ୍କର ପରିବର୍ତ୍ତନ। ସୋ ବିଭିନ୍ନ ପ୍ରକାରର ଚଳନ ଅଛି। ସୋ ଆମେ ଆଲୋଚନା କରିବା ସେଥିମଧ୍ୟରୁ କିଛି ଚଳନ ଆମେ ପ୍ରଥମେ ଦେଖିବା ସଳଖ ଚଳନ, ତାକୁ ଆମେ ଇଂରାଜୀରେ କହିଥାଉ ଡାଇରେକ୍ଟ ଭେରିଏସନ୍। ସୋ ଡାଇରେକ୍ଟ ଭେରିଏସନ୍ କ'ଣ ନା, ଗୋଟିଏ ରାଶି ଯଦି ଆମ ପାଖରେ ଦୁଇଟି ରାଶି ଅଛନ୍ତି ବା ଦୁଇଟି ଚଳ ରାଶି, ତା ଅର୍ଥ ସେମାନେ ପରିବର୍ତ୍ତନ ହୁଅନ୍ତି। ସୋ ଆମେ ସେଇ ଦୁଇଟି ରାଶି ସଳଖ ଚଳନରେ ଅଛନ୍ତି ମାନେ କେତେବେଳେ କହିପାରିବା, ଯଦି ଗୋଟିଏ ରାଶିର ପରିବର୍ତ୍ତନରେ ଅନ୍ୟ ରାଶିର ପରିବର୍ତ୍ତନ ଘଟିଥାଏ, ତାହେଲେ ତାକୁ ଆମେ କହିପାରିବା ଯେ ଦୁଇଟି ରାଶି ଚଳନରେ ଅଛନ୍ତି। ଆଉ ସଳଖ ଚଳନ କେତେବେଳେ ହେବେ, ଯଦି ଗୋଟିଏ ରାଶିର ବୃଦ୍ଧି ହେଲାବେଳେ ଅନ୍ୟ ରାଶିଟିର ମଧ୍ୟ ମାନରେ ବୃଦ୍ଧି ଘଟିଥାଏ, କିମ୍ବା ଗୋଟିଏ ରାଶିର ମାନରେ ଯଦି ହ୍ରାସ ଘଟିଲାବେଳେ ଅନ୍ୟ ରାଶିର ମାନରେ ଯଦି ସେହିଭଳି ହ୍ରାସ ଘଟିଥାଏ, ତାହେଲେ ଆମେ କହିପାରିବା ଯେ ସେହି ଦୁଇ ରାଶିଟି ସଳଖ ଚଳନରେ ଅଛନ୍ତି। ତା ଅର୍ଥ ଦୁଇଟି ରାଶି ଆମ ପାଖରେ ଯଦି ଏ ଆଉ ବି ଅଛନ୍ତି, ତାହେଲେ ଆମେ ଯଦି ଏର ମାନ ବୃଦ୍ଧି ଘଟେ, ଯଦି ଏର ମାନ ବୃଦ୍ଧି କିମ୍ବା ହ୍ରାସ ଘଟେ, ତେବେ ବିର ମାନ ଯଦି ସେହିଭଳି ବୃଦ୍ଧି କିମ୍ବା ହ୍ରାସ ଘଟେ, ତାହେଲେ ଆମେ କହିପାରିବା ଯେ ଏ ଆଉ ବି ଭିତରେ ଥିବା ସମ୍ବନ୍ଧ, ଏ ଆଉ ବି ଭିତରେ ଥିବା ସମ୍ବନ୍ଧ ଏକ ସଳଖ ଚଳନ। ତା ଅର୍ଥ ଏ ବଢ଼ିଲେ ଏର ମାନ ବଢ଼ିଲେ ବିର ମାନ ବଢ଼େ, ଆଉ ଏର ମାନ ହ୍ରାସ ହେଲେ ବା କମିଲେ ବିର ମାନ କମେ। ଆମେ ଗୋଟେ ଛୋଟ ଉଦାହରଣ ନେଇ ଦେଖିବା। ସୋ ଆମ ପାଖରେ ଦୁଇଟି ରାଶିମାନଙ୍କର ଏକ୍ସ ଆଉ ୱାଇ ଅଛନ୍ତି, ଆଉ ସେମାନଙ୍କର ବିଭିନ୍ନ ମାନ ଆମକୁ ଦିଆଯାଇଛି।
तो आम देखा जे ये दुईट राशि सड़क चलन अच्छा कि आम बर्तमान चेक करवा बाहर करवा। तो आम एठ देखिले जदि दुईट राशि सड़क चलन रहा से माने डायरेक्टली प्रोपोर्शनल होगा पड़ी था अर्थ गोटार वृद्धि घटले अंटर वृद्धि घटे गोटार ह्रास घटले अंटर ह्रास घटी थाए अर्थ आम लिखिपर जे गोटे राशि अगर राशि सहित प्रोपोर्शनल गोटे राशि अन्य राशि सहित प्रोपोर्शनल। सो आपको आम लिखिपर जे तो एक्स इज इक्वल टू आम किसी कन्स्टांट नेबा कही था जार कि मान परिवर्तन न हुए कन्स्टांट वैल्यू थाए तार मान सब सदा सर्वदा सामान थाए से गोटे सो एठ आम पारे एक्स बाय वाई इक्वल टू के। सो एटा होची आमर डायरेक्ट वेरिएशन रो बा सड़क चलन चेक करने आमर सूत्र। सो एटा जेहेतु के होची गोटे कन्स्टांट बा गोटे जार मान सब समान रहे आउ एठी आम देखले ए दुईट राशि जो आमको दिया जाइछि एक्स आउ वाई सो एमानंकर डिफरेंट वैल्यू आमको दिया जाइछि बा भिन्न भिन्न मान दिया जाइछि तो आम चेक करिबा जे ए दुईटी सड़क चलन अच्छा देखा ना आम जनरली आपको विभिन्न मान दिया जाइछि आम विभिन्न नेम दे देबा 1 2 3 4 5 6 7। सो एठी आम देख परिबा जे एक्स वन बाय वाई वन इज इक्वल टू एक्स टू बाय वाई टू इक्वल टू एक्स थ्री बाय वाई थ्री इज इक्वल टू एक्स सेवेन बाय वाई सेवेन इज इक्वल टू के अर्थ आर मान जब सामान हुए आम कहीपर जो से सड़क चलन अच्छा। तो आम देखले आमर एक्स बाय वाई सब मान पाई एक्स बाय वाई आमर हाफ बा एक बाय दुई आसुचे। सो एथर आम कहीपर जे यही राशि द्वय मध्यरे संपर्क सड़क चलन अटे। सो आम पाइले एक्स बाय वाई इक्वल टू हाफ ता अर्थ आम लिखिपर जे वाई रो वैल्यू इक्वल टू टू एक्स। तो आम गोटे छोट ग्राफ रे जिते आपको देख पारा सो मन गोटे संख्या को आम एक्स एक्सीस ने एक्स आ वाई एक्सीस ने तो आमर एटी आमर रिलेसन आसला एक्स आई दुईट राशि वाई दुईट राशि मध्य वाई इक्वल टू टू एक्स। सो एक्स आ वाई सो जोबले मोर एक्स एक हम वाई मोर दुई हो सिमिलरली एक्स दुई हेले वाई चार तीन हेले छह चार हेले आठ इत्यादि। सो आपको आम ग्राफ आम जदि ड्र करवा एक्स विभिन्न मान पाई वाई विभिन्न मान पाई ताहले आम देखा कमी पाचे। सो ये देखले एक्स एक हेले वाई दुई एक्स दुई हेले वाई चार एक्स तीन हेले वाई छह। सो ये बढ़ी बढ़ी जाए तो आम जीरो भी लिखिपर एटी
वाई जीरो तार्थ आमको वेरिएशन एमती है सो यहाँ को आम सड़क चलन कहीपर सीधा सड़क गोटे मान बढ़े अंटर मान बढ़े गोटे मान गोटे राशि मान कमे अंटर राशि मान कमे यहाँ सड़क चलन कर आम द्वितीय देखा प्रतिलोमी चलन ताको आम इराजी कहे इनवर्स वेरिएशन इनवर्स वेरिएशन तो प्रतिलोमी चलन क्या ना जदि आम पाखे दुईट राशि ए आउ बी अच्छा गोटर मान बढ़ले अंटर मान जदि ह्रास हुए बा कमे ताहले आम कहीपर जे से संबंध को बा वेरिएशन को प्रतिलोमी चलन बा इनवर्स वेरिएशन कहवा तार्थ ए रो मान जदि बढ़ुची बा वैल्यू जदि बढ़ुची ताहले बी रो मान जदि कमुची आउ ए रो मान जदि कमुची से जगार जदि बी रो मान बढ़िबो ताहले आम कहवा जे ए और बी मध्य संबंध है इनवर्स वेरिएशन बा प्रतिलोमी चलन माने गोटाकर मान वृद्धि किंबा ह्रास हेले अन्यटीर मान ह्रास किंबा वृद्धि हो तो सेतेबेला आम कहीपर जे एमानंक भीतर संपर्क को प्रतिलोमी चलन सो आम कौन करें जानसे गोटाकर मान बढ़ला आउ अन्यटर मान कमिला तार्थ आम आपको रिप्रेजेंट करवा एक्स प्रपोर्शनल वन बाय वाई तार्थ आम कहीपर जे एक्स वेरीज इनवर्सली एज वाई इनवर्सली एज वाई एक्स वेरीज इनवर्सली एज वाई तो आम लिखिपर एक्स इक्वल टू के बाय वाई ता अर्थ एक्स इंटू वाई इक्वल टू के हूँ एक कॉन्स्टेंट सो आमको दुईट राशि जदि प्रतिलोमी चलन अच्छा यही सूत्रटी आम प्रयोग करें देखा गोटे छोट उदाहरण देखा जे राशि मान भर प्रतिलोमी चलन अच्छी किंबा ना मनकर दुईट राशि आमको दिगला एक्स वाई विभिन्न मान दी एक्स वाई रो राशि माने प्रतिलोमी चलन अच्छा ना आम परीक्षा कर देखा परीक्षा कर देखा ताहले प्रतिलोमी चलन में रहा यही राशि मैंने प्रतिलोमी चलन में रहा यार विभिन्न मान दि जाए नामकरण करदे एक्स वन एक्स टू एक्स थ्री एक्स फोर सिमिलरली आम पाखे अच्छी वाई वन वाई टू वाई थ्री वाई फोर सो प्रतिलोमी चलन रहा आम कौन लिखिपर ना एक्स वन वाई वन इज इक्वल टू एक्स टू वाई टू इज इक्वल टू एक्स थ्री वाई थ्री इज इक्वल टू एक्स फोर वाई फोर इज इक्वल टू कॉन्स्टेंट सो आम बाहर करवा
ସେମାନେ ଅଛନ୍ତି ନା ନାହିଁ। ସୋ ଆମେ ସବୁ ଜାଗାରେ 6000 ପାଉଛେ ଭ୍ୟାଲ୍ୟୁ ବା ମାନ। ସୋ ଆମେ କହିପାରିବା ଯେ ଏଇମାନେ ଭିତରେ ସମ୍ବନ୍ଧ ଏକ ପ୍ରତିଲୋମୀ ଚଳନ ଅଟେ। ସୋ ଆମେ ଏଠି ପାଇଲେ ଏକ୍ସ ୱାଇ ଇକ୍ୱାଲ୍ ଟୁ 6000। ତ ଆମେ ପାଇବା ୱାଇ ଇକ୍ୱାଲ୍ ଟୁ 6000 ବାଇ ଏକ୍ସ। ତ ଆମେ କିଭଳି ଗ୍ରାଫରେ ରିପ୍ରେଜେଣ୍ଟ କରିବା ଆମ ଡିଫରେଣ୍ଟ ଏକ୍ସର ଭ୍ୟାଲ୍ୟୁ ପାଇଁ ୱାଇର ଭ୍ୟାଲ୍ୟୁ ବାହାର କରିବା। ସୋ ଦ୍ୟାଟ୍ କି ଆମେ ଦେଖିବା ଏଇଟା କେମିତି ଭେରି ହୋଇପାରୁଛି। ସୋ ଏକ୍ସର ୱାଇ ପାଇଁ ଆମେ ଏଇଟା ପାଇବା 6000 ଆଣ୍ଡ ଏକ୍ସର ୱାଇ ଏକ୍ସର ଭ୍ୟାଲ୍ୟୁ 2 ପାଇଁ ଆମେ ପାଇବା 3000। ଏକ୍ସର ଭ୍ୟାଲ୍ୟୁ 3 ପାଇଁ ଆମେ ପାଇବା 2000। ଏକ୍ସ ଭ୍ୟାଲ୍ୟୁ 4 ପାଇଁ ଆମେ ପାଇବା 1500। ଏକ୍ସ ଭ୍ୟାଲ୍ୟୁ 5 ପାଇଁ ଆମେ ପାଇବା 1200। ସୋ ଇତ୍ୟାଦି ମୂଲ୍ୟ ପାଇପାରିବା। ତାକୁ ଆମେ କିଭଳି ଦେଖାଇପାରିବା ଗ୍ରାଫରେ ଆମେ ତାକୁ ଆଗେ ଡ୍ର କରିବା। 2 ଏକ୍ସିସ୍ ଆମେ ଦେବା ଏକ୍ସ ଆଉ ୱାଇ। ସୋ ଆମେ ଦେଖିଲେ ଏଇଠି ଏକ୍ସ 1, 2, 3, 4 ଏମିତି ସବୁ ଅଛି। 1000, 2000, 3000, 4000, 5000, 6000 ସବୁ ଅଛି ଭ୍ୟାଲ୍ୟୁ। ଯେତେବେଳେ 1 ଥାଏ ଏକ୍ସର ମାନ ୱାଇର ମାନ 6000, ଯେତେବେଳେ ଏକ୍ସର ମାନ 2 ଥାଏ ୱାଇର ମାନ 3000, ଯେତେବେଳେ ଏକ୍ସର ମାନ 3 ଥାଏ ୱାଇର ମାନ 2000, ଯେତେବେଳେ ଏକ୍ସର ମାନ 4 ଥାଏ ୱାଇର ମାନ 1500, ଯେତେବେଳେ ଏକ୍ସର ମାନ 5 ଥାଏ ୱାଇର ମାନ 1200। ସୋ ଆକୁ ଆମେ ଯଦି ଯୋଗ କରିବା ତାହେଲେ ଆମେ ସୋ ପ୍ରତିଲୋମୀ ଚଳନକୁ ଆମେ ଯଦି ଗ୍ରାଫରେ ଦେଖିବା ତାହେଲେ ଆମକୁ ଏଇଭଳି ଦେଖାଯାଏ। ତ ଆମ ଗୋଟେ ଉଦାହରଣ ଦେଖିବା, ଆମେ ଯେତେବେଳେ ଗାଡ଼ି ଚଲାଇଥାଉ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ପାଇଁ ଗାଡ଼ିର ବେଗ ଯଦି କମ୍ ବା ବହୁତ ହୁଏ ତାହେଲେ ସମୟ ଆମକୁ କମ୍ ବା ବେଶୀ ଲାଗେ। ଯଦି ଗାଡ଼ିର ବେଗ ଅଧିକ ଥାଏ ସେଇ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ ବା ଯିବା ପାଇଁ ଆମକୁ କମ୍ ସମୟ ଲାଗେ। କିନ୍ତୁ ଗାଡ଼ିର ଯଦି ବେଗ କମ୍ ଥାଏ ତାହେଲେ ସେହି ଦୂରତା ଯିବା ପାଇଁ ଆମକୁ ବହୁତ ସମୟ ଲାଗେ। ତ ଇନଭର୍ସ ପ୍ରପୋର୍ସନ୍। ଆମେ ଶେଷରେ ଦେଖିବା ଲାଷ୍ଟ ଆମର ଯୌଥ ଚଳନ, ତାକୁ ଆମେ କହୁ ଜଏଣ୍ଟ ଭେରିଏସନ୍। ସେ ଜଏଣ୍ଟ ଭେରିଏସନ୍ କ'ଣ ନା, ଯଦି ଆମ ପାଖରେ ବିଭିନ୍ନ ରାଶି ଅଛି ତାହେଲେ ସେମାନଙ୍କ ମଧ୍ୟରେ ସମ୍ପର୍କ, ମାନେ ବିଭିନ୍ନ ରାଶିମାନଙ୍କ ମଧ୍ୟରେ ସମ୍ପର୍କ, 2ରୁ ଅଧିକ ତତୋଧିକ ରାଶି ଥିଲେ ସେମାନଙ୍କର ସମ୍ପର୍କ, ବିଭିନ୍ନ ରାଶିମାନଙ୍କ ମଧ୍ୟରେ ସମ୍ପର୍କ କିଭଳି ଥାଏ ଆଉ ସେମାନଙ୍କ ସେଇ ସମ୍ପର୍କକୁ ଆମେ କିପରି ପ୍ରକାଶ କରିପାରିବା, ତ ତାହାକୁ ଆମେ ଜଏଣ୍ଟ ଭେରିଏସନ୍। ତା ଅର୍ଥ ଗୋଟିଏ ରାଶି ବଢ଼ିଲେ କିମ୍ବା ପଡ଼ିଲେ କମିଲେ ତା'ର ସମ୍ପର୍କ କିଭଳି ଅନ୍ୟ ରାଶିମାନଙ୍କ ଉପରେ ପ୍ରଭାବ ପକାଏ, ସୋ ସେମାନଙ୍କ ଭିତରେ ସମ୍ପର୍କକୁ ଆମେ ଜେନେରାଲି ଯୌଥ ଚଳନ କହିଥାଉ। ଆମେ ଗୋଟେ ଛୋଟ ଉଦାହରଣ ନେଇ ଦେଖିବା, ଆମ ପାଖରେ ଗୋଟେ ଆୟତ ଚିତ୍ର ଅଛି, ଗୋଟେ ଆୟତ ଚିତ୍ର ଅଛି। ସୋ ଆୟତ ଚିତ୍ରରେ ଆମ ପାଖରେ ଅଛି ଦୈର୍ଘ୍ୟ ଅଛି ପ୍ରସ୍ଥ ଅଛି। ସୋ ଦୈର୍ଘ୍ୟ ମନେକର ଆମ ପାଖରେ ଅଛି ଏଲ୍ ଆଉ ପ୍ରସ୍ଥ ଦିଆଯାଇଛି ଆମକୁ ବି। ସୋ ତାହାର ଦୈର୍ଘ୍ୟ ଦିଆଯାଇଛି ଏଲ୍, ପ୍ରସ୍ଥ ଦିଆଯାଇଛି ବି, ତାହେଲେ କ୍ଷେତ୍ରଫଳ ହେଲା ଆମର ଏ ମନେକର, ଦଟ୍ ଇକ୍ୱାଲ୍ ଟୁ ଏଲ୍ ଇଣ୍ଟୁ ବି, ଏଇଟା ଆମେ ସମସ୍ତେ ଜାଣିଛେ। ତ
ତାହେଲେ ଆମେ ଆମ ପାଖରେ ଏଠି ତିନିଟା ରାଶି ରହିଲା, ଗୋଟେ ହେଉଛି କ୍ଷେତ୍ରଫଳ, ଗୋଟେ ହେଉଛି ଦୈର୍ଘ୍ୟ, ଆଉ ଗୋଟେ ହେଉଛି ପ୍ରସ୍ଥ। ହେଲା, ଆମର ବିଭିନ୍ନ ସମ୍ପର୍କ ଏଇ ତିନୋଟି ରାଶି ମଧ୍ୟରେ ହେଲା। ଯଦି ଆମେ ଦୈର୍ଘ୍ୟକୁ ଆମେ ଯଦି କନଷ୍ଟାଣ୍ଟ ରଖିବା, ଦୈର୍ଘ୍ୟକୁ ଆମେ ଯଦି କନଷ୍ଟାଣ୍ଟ ରଖିବା, ତାହେଲେ ଆମେ ଯଦି ପ୍ରସ୍ଥକୁ ବଢ଼ାଇବା ତାହେଲେ କ୍ଷେତ୍ରଫଳ ମଧ୍ୟ ବଢ଼ିବ। ତା ଅର୍ଥ ଏରିଆ ବା କ୍ଷେତ୍ରଫଳ ଆମର ବଢ଼ିବ ଯେତେବେଳେ ଆମର ବି ବଢ଼ିବ, ଆଉ କ୍ଷେତ୍ରଫଳ କମିବ ଯେତେବେଳେ ଆମର ବି କମିବ। ଦୈର୍ଘ୍ୟକୁ ଆମେ ଏଠି କନଷ୍ଟାଣ୍ଟ ରଖୁଛେ, ଦୈର୍ଘ୍ୟର ମାନ ସମାନ ରଖୁଛେ, ତାକୁ ଚେଞ୍ଜ କରୁନାହିଁ। ସେତେବେଳେ ଆମର କ'ଣ ହେଉଛି, କ୍ଷେତ୍ରଫଳ ବଢ଼ିବ କେତେବେଳେ ନା ପ୍ରସ୍ଥ ଯେତେବେଳେ ବଢ଼ିବ। ସିମିଲାର୍ଲି ପ୍ରସ୍ଥ କମିଲେ କ୍ଷେତ୍ରଫଳ କମେ। ତା ଅର୍ଥ ଆମେ କହିପାରିବା ଯେ ଏଠି ଏ ଆଉ ବି ଭିତରେ, ତା ଅର୍ଥ କ୍ଷେତ୍ରଫଳ ଆଉ ୱିଡ୍ଥ ଭିତରେ ଏଠି କ'ଣ ଅଛି ନା ସିଧାସଳଖ, ତା ଅର୍ଥ ଡାଇରେକ୍ଟ ଭେରିଏସନ୍ ଅଛି। ତ ଆମେ ଏଠି ଲେଖିପାରିବା ଏ ଭେରିଜ୍ ୱିଥ୍ ବି, ଡାଇରେକ୍ଟଲି ଭେରିଜ୍ ୱିଥ୍ ବି, ଏଠି ହେଉଛି ଡାଇରେକ୍ଟ ଭେରିଏସନ୍, ଏଠି ହେଉଛି ଡାଇରେକ୍ଟ ଭେରିଏସନ୍। ସିମିଲାର୍ଲି ଅଲଗା ଗୋଟେ କେସ୍ ଦେଖିବା, ସେତେବେଳେ ଆମ ପାଖରେ ଅଛି ଏଲ୍ ଇଣ୍ଟୁ ବି ଇକ୍ୱାଲ୍ ଟୁ ଏ। ବର୍ତ୍ତମାନ ଆମେ ଯଦି ବି କନଷ୍ଟାଣ୍ଟ ରଖିବା, ସୋ ଏଲ୍ ବଢ଼ିଲେ ଆମର ଏର ଭ୍ୟାଲ୍ୟୁ ବି ବଢ଼େ, ଆଉ ଏଲ୍ କମିଲେ ଏଠି କନଷ୍ଟାଣ୍ଟ ଏଇଟା ରହିଲା ବି, ସୋ ଏର ମାନ କମେ। ତା ଅର୍ଥ ଏଠି ଆମେ ଦେଖିଲେ ଯେ ଏଲ୍ ଇଜ୍ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଏ, ଏଲ୍ ଇଜ୍ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଏ, ଏଇଟା ହେଲା ଦ୍ୱିତୀୟ କେସ୍। ତୃତୀୟ କେସ୍ରେ ଆମେ ଦେଖିବା ଏଲ୍ ଇଣ୍ଟୁ ବି ଇକ୍ୱାଲ୍ ଟୁ ଏ। ଯଦି ଆମର ଏଇ ଦୁଇଟି ଯାକ ରାଶି ପରିବର୍ତ୍ତନ ଘଟେ ବୋଥ୍ ଭେରିଜ୍, ତାହେଲେ କ'ଣ ହେବ? ସୋ ଦୁଇଟି ଯାକ ରାଶି ଯେତେବେଳେ ମନେକର ଏଲ୍ର ଭ୍ୟାଲ୍ୟୁ ବଢ଼ିଲା, ମନେକର ଏଲ୍ର ଭ୍ୟାଲ୍ୟୁ ବଢ଼ିଲା ଆମର, ଆଉ ବିର ଭ୍ୟାଲ୍ୟୁ ବି ଯଦି ବଢ଼ିବ ତାହେଲେ ଏର ଭ୍ୟାଲ୍ୟୁ ବି ବଢ଼ିବ। ଏଲ୍ର ଭ୍ୟାଲ୍ୟୁ କମିଲେ, ବିର ଭ୍ୟାଲ୍ୟୁ କମିଲେ, ଏର ଭ୍ୟାଲ୍ୟୁ ବି କମିବ। ତା ଅର୍ଥ ଏଠି ଏ ଇଜ୍ ପ୍ରପୋର୍ସନାଲ୍ ଟୁ ଏଲ୍ ଇଣ୍ଟୁ ବି। ସୋ ଆମେ କହିପାରିବା ଯେ ଏ ଏଲ୍ ଆଉ ବି ଭିତରେ, ଏ ଏଲ୍ ଓ ବି ଭିତରେ ଥିବା ଏହି ସମ୍ବନ୍ଧକୁ ଯୌଥ ଚଳନ କୁହାଯାଏ, ଯୌଥ ଚଳନ କୁହାଯାଏ। ସିମିଲାର୍ଲି ଆମେ ଏଠି ଆଉ ଗୋଟେ ଚାରି ନମ୍ବର ଦେଖିବା ଏଲ୍ ଇଣ୍ଟୁ ବି ଇକ୍ୱାଲ୍ ଟୁ ଏ। ଯଦି ଏକୁ ଆମେ କନଷ୍ଟାଣ୍ଟ ରଖିବା, ଆମର କ'ଣ ହେଉଛି ନା ଏଲ୍ ଯଦି ବଢ଼ିବ ତାହେଲେ କ'ଣ ହେବ, ଆମର ବି କମିବ, ଯେହେତୁ ଆମର ଏ କନଷ୍ଟାଣ୍ଟ, ଏଇଟା ଏମିତି ଦେଉଛି। ସେମିତି ଏଲ୍ ଯଦି ଆମର କମୁଛି ତାହେଲେ ବିର ଭ୍ୟାଲ୍ୟୁ ବଢ଼ିବ। ତ ଆମେ କମ୍ ପାଇପାରିବା ଏଠି ଏଲ୍ ଇଜ୍ ପ୍ରପୋର୍ସନାଲ୍ ଟୁ ୱାନ୍ ବାଇ ବି, ତ ଇନଭର୍ସଲି ଯେତେବେଳେ ଆମର ଏ କନଷ୍ଟାଣ୍ଟ ଥିବ। ସୋ ଆମେ କ'ଣ ପାଇପାରିଲେ, ଏଲ୍ ଇଜ୍ ପ୍ରପୋର୍ସନାଲ୍ ଟୁ ୱାନ୍ ବାଇ ବି, ଏଲ୍ ଇଜ୍ ପ୍ରପୋର୍ସନାଲ୍ ଟୁ ଏ, ଆଣ୍ଡ ଏଲ୍ ଇଜ୍ ପ୍ରପୋର୍ସନାଲ୍ ଟୁ ଏ ବାଇ ବି। ସୋ ଯେତେବେଳେ ଏଠି ଏ କନଷ୍ଟାଣ୍ଟ, ଏଠି ଯେତେବେଳେ ବି କନଷ୍ଟାଣ୍ଟ, ଏଇଠି ହେଲା ଏ ବି ବୋଥ୍ ଭେରିଜ୍, ବି ଯୋଉ ଭ୍ୟାଲ୍ୟୁ ଭେରି କରିବ। ସୋ ଆମେ ଏଠି ଏମିତି ଲେଖିପାରିଲେ, ସୋ ଏଲ୍ ଏ, ସୋ ଏଲ୍ ଏ ଓ ବିର ଏହି ସମ୍ବନ୍ଧକୁ ଯୌଥ
ଚଳନ କହିବା। ଯୌଥ ଚଳନ କହିବା। ସୋ ଆମେ ମନେ ରଖିବା ଦୁଇଟି ଏଇଠି ମନେକର ଆମ ପାଖରେ ତିନୋଟି ରାଶି ଏକ୍ସ ୱାଇ ଓ ଜେଡ୍ ଅଛନ୍ତି। ଇଫ୍ ଏକ୍ସ ଇଜ୍ ପ୍ରପୋର୍ସନାଲ୍ ଟୁ ୱାଇ ଜେଡ୍ କନଷ୍ଟାଣ୍ଟ ତାହେଲେ ଆମେ ଲେଖିପାରିବା ଏକ୍ସ ଇଜ୍ ପ୍ରପୋର୍ସନାଲ୍ ଟୁ ଜେଡ୍ ଏଣ୍ଡ ୱାଇ କନଷ୍ଟାଣ୍ଟ ତେବେ ଏକ୍ସ ଇଜ୍ ପ୍ରପୋର୍ସନାଲ୍ ଟୁ ୱାଇ ଜେଡ୍ ଯେତେବେଳେ ୱାଇ ଜେଡ୍ ବୋଥ୍ ଭେରିଜ୍ ଦ୍ୱିତୀୟ କେସ୍ରେ ଏକ୍ସ ପ୍ରପୋର୍ସନାଲ୍ ଟୁ ୱାଇ ଜେଡ୍ ଯେତେବେଳେ କନଷ୍ଟାଣ୍ଟ ଏକ୍ସ ପ୍ରପୋର୍ସନାଲ୍ ଟୁ ୱାନ୍ ବାଇ ଜେଡ୍ ଇନଭର୍ସଲି ପ୍ରପୋର୍ସନାଲ୍ ୱାନ୍ ବାଇ ଜେଡ୍ ଯେତେବେଳେ ୱାଇ ଆମର କନଷ୍ଟାଣ୍ଟ ସେତେବେଳେ ଆମର ୱାଇ କନଷ୍ଟାଣ୍ଟ ଥାଏ ଦେନ୍ ଆମେ ଏକ୍ସ ଇଜ୍ ପ୍ରପୋର୍ସନାଲ୍ ଟୁ ୱାଇ ବାଇ ଜେଡ୍ ଯେତେବେଳେ ୱାଇ ଜେଡ୍ ବୋଥ୍ ଭେରିଜ୍ ୱାଇ ଜେଡ୍ର ଭାଲ୍ୟୁ ଭେରି ହେବ ତାହେଲେ ଆମେ କେଉଁଠି କହିପାରିବା ଯେ ଏକ୍ସ ୱାଇ ଓ ଜେଡ୍ ସହିତ ଯୌଥ ଚଳନରେ ରହିବ।